ଆଜି ଆମେ ବନାଉଛୁ ପୋଟଳ ଭଜା। ଏଥିପାଇଁ ଆମେ ପ୍ରଥମେ ପୋଟଳର ଦି ପାଖକୁ କାଟି ତାକୁ ଭଲ ଭାବରେ ପାଣିରେ ଧୋଇ ଦଉଛେ। ଧୋଇ ସାରିବା ପରେ ପୋଟଳର ମଝି ଅଂଶକୁ କୋରିକି ବାହାର କରିଦେବେ, ଯେପରି ପୋଟଳ ପୁରା ପୋଟଳର ମଝି ଅଂଶ ପୁରା ଫାଙ୍କା ରହିବ। ଏବେ ଦେଖନ୍ତୁ, ମୋଟାମୋଟି ସବୁ ପୋଟଳକୁ କୋରିକି ମୁଁ ରଖିଦେଇ ସାରିଲିଣି। କୋରା ଯାଇଥିବା ପୋଟଳରେ ଏବେ ଅଦା, ପିଆଜ ଆଉ ରସୁଣକୁ ମୁଁ ପେଷ୍ଟ କରିଥିଲି, ସେ ପେଷ୍ଟ ଗୋଳେଇକି ରଖିଦେଲି। ଅଦା ରସୁଣ ପେଷ୍ଟ ସେଠି ଗୋଳେଇ ଦେଲା ପରେ ସ୍ୱାଦ ମୁତାବକ ଲୁଣ, ଲଙ୍କା ଏବଂ ହଳଦୀ ଗୁଣ୍ଡ ମିଶାଇ ଦିଅନ୍ତୁ। ଏବେ ରେଡି ହେଇଥିବା ମସଲାକୁ ଭଲ ଭାବରେ ଗୋଳେଇ କୋରା ଯାଇଥିବା ପୋଟଳ ମଧ୍ୟରେ ପୂରେଇ ଦିଅନ୍ତୁ। ଦେଖନ୍ତୁ, ମୁଁ ଭଲ ଭାବରେ ମସଲାକୁ ପୋଟଳ ଭିତରେ ପୂରେଇକି ରଖିଦେଇ ସାରିଲିଣି। ଏବେ ଗ୍ୟାସ୍ ଅନ୍ କରିକି ସେଥିରେ ମୁଁ କରେଇ ବସେଇଲି। କରେଇକୁ ଭଲ ଭାବରେ ଗରମ କରିବା ଯାଏଁ ଅପେକ୍ଷା କରିବି। କରେଇରେ ଏବେ ଆବଶ୍ୟକ ଅନୁସାରେ ତେଲ ଦେଇକି ଗରମ କଲି। ଏବେ ଭଲ ଭାବରେ ତେଲ ଗରମ ହେଇଯାଇଛି। ମୁଁ ବର୍ତ୍ତମାନ ପୋଟଳ ଗୁଡ଼ିକୁ ତେଲରେ ଛାଡ଼ୁଛି। ଦେଖନ୍ତୁ, କିଭଳି ଭାବରେ ଗୋଟିଏ ପରେ ଗୋଟିଏ ପୋଟଳକୁ ମୁଁ ଛାଡ଼ି ଦେଇ ସାରିଲିଣି କଡ଼େଇରେ। ଏବେ ପୋଟଳକୁ ଢାଙ୍କୁଣୀ ମାରି ରଖିଦେଲି। ଗ୍ୟାସକୁ ମିଡ଼ିୟମ କରିକି ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ଦିଅନ୍ତୁ। 3ରୁ 4 ମିନିଟ୍ ହେଇଗଲାଣି। ଏବେ ପୋଟଳକୁ ମୁଁ ଖୁସଣି ସାହାଯ୍ୟରେ ଅଳ୍ପ ନାଡ଼ି ଦେଲି। ତାପରେ ତାକୁ ପୁଣି ଥରେ ଢାଙ୍କି ଦେଲି। 5ରୁ 7 ମିନିଟ୍ ପରେ ଆମେ ଏବେ ଆସିକି ଦେଖିଲୁ ଯେ ପୋଟଳ ଆମର ପୁରା ରେଡ଼ି ହେଇଯାଇଛି। ଆମେ ୟାକୁ ଏବେ ପରଷିବା ପାଇଁ ରେଡ଼ି କରିପାରିବୁ।